ଏହି କାହାଣୀ କେବଳ ଗୋଟିଏ ଅଭିଶାପର ନୁହେଁ, ଏହା ଭଙ୍ଗା ବିଶ୍ୱାସ ଏବଂ ପତିବ୍ରତା ଶକ୍ତିର କାହାଣୀ। ଆପଣ ଜାଣନ୍ତି କି, ଭଗବାନ ବିଷ୍ଣୁଙ୍କୁ ଜଣେ ପତିବ୍ରତା ନାରୀ ଏପରି ଅଭିଶାପ ଦେଇଥିଲେ, ଯାହା ଯୋଗୁଁ ତାଙ୍କର ପ୍ରତ୍ୟେକ ଅବତାରର ପ୍ରେମ ପ୍ରେମ ଅଧୁରା ରହିଗଲା? ଅସୁରରାଜ ଜଳନ୍ଧରଙ୍କ ଅତ୍ୟାଚାରରେ ତିନି ଲୋକ ଥରି ଉଠିଲା। ମୋତେ କେହି ପରାଜିତ କରିପାରିବେ ନାହିଁ। ଜଳନ୍ଧରଙ୍କ ଶକ୍ତିର ରହସ୍ୟ ଥିଲା ପତ୍ନୀ ବୃନ୍ଦାଙ୍କ ପତିବ୍ରତା ତପସ୍ୟା। ମୋ ସ୍ୱାମୀ ସଦା ବିଜୟୀ ହୁଅନ୍ତୁ। ଦେବତାମାନେ ଶେଷରେ ଭଗବାନ ବିଷ୍ଣୁଙ୍କ ଶରଣକୁ ଗଲେ। ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ଧର୍ମର ରକ୍ଷା ପାଇଁ ବିଷ୍ଣୁ ନେଲେ ଗୋଟିଏ କଠିନ ନିଷ୍ପତ୍ତି। ଧର୍ମ ପାଇଁ ଏହି ଛଳ କରିବାକୁ ପଡ଼ିବ। ଧର୍ମ ପାଇଁ ଏହି ଛଳ କରିବାକୁ ପଡ଼ିବ। ଭଗବାନ ବିଷ୍ଣୁ ଜଳନ୍ଧରର ରୂପ ଧାରଣ କଲେ ଏବଂ ବୃନ୍ଦାଙ୍କ ସାମ୍ନାରେ ପ୍ରକଟ ହେଲେ। ବୃନ୍ଦା ନିଜ ସ୍ୱାମୀଙ୍କୁ ସାମ୍ନାରେ ଦେଖିଲେ ଏବଂ ସେହି କ୍ଷଣି ତାଙ୍କର ତପସ୍ୟା ଭଙ୍ଗ ହୋଇଗଲା। ସେପଟେ ଯୁଦ୍ଧଭୂମିରେ ଜଳନ୍ଧରର ଦିବ୍ୟ କବଚ ଭାଙ୍ଗିଗଲା ଅଧର୍ମର ବିନାଶ ହେଉ। ଏବଂ ଭଗବାନ ଶିବ ତାଙ୍କର ବଧ କଲେ। ସତ୍ୟ ଜାଣି ବୃନ୍ଦାଙ୍କ ହୃଦୟ ଭାଙ୍ଗିଗଲା। ପ୍ରଭୁ, ଆପଣ ମୋ ସହ ଏମିତି କାହିଁକି କଲେ? ଯେପରି ଆପଣ ଛଳନା କରି ମୋ ସ୍ୱାମୀଙ୍କୁ ମୋଠାରୁ ଛଡ଼ାଇ ନେଲେ, ସେହିପରି ଆପଣଙ୍କର ପ୍ରତ୍ୟେକ ଅବତାର ଅଧୁରା ରହିବ। ରାମ ହେବ, ସୀତା ମିଳିବେ, କିନ୍ତୁ ସାଥ ଛଡ଼ାଇ ନିଆଯିବ। କୃଷ୍ଣ ହେବ, ପ୍ରେମ ମିଳିବ, କିନ୍ତୁ ରାଧାଙ୍କ ସହ ପୂର୍ଣ୍ଣ ମିଳନ କେବେ ହେଲେ ହେବ ନାହିଁ। ଭଗବାନ ବିଷ୍ଣୁ ବୃନ୍ଦାଙ୍କ ଯନ୍ତ୍ରଣାକୁ ସମ୍ମାନ କଲେ। ତୁମର ଅଭିଶାପ ମୋ ପାଇଁ ତପସ୍ୟା। ହେ ସ୍ୱାମୀ, ମୋତେ କ୍ଷମା କରିଦିଅ। ବୃନ୍ଦାଙ୍କ ଦିବ୍ୟ ଆତ୍ମାରୁ ଜନ୍ମ ହେଲା ପବିତ୍ର ତୁଳସୀ। ଭଗବାନ ବିଷ୍ଣୁ ଦେଲେ ଅମର ବରଦାନ। ତୁମ ବିନା ମୋର ପୂଜା କେବେ ପୂର୍ଣ୍ଣ ହେବ ନାହିଁ। ସେହି ଅଭିଶାପ କାରଣରୁ ଆଜି ବି ଭଗବାନ ବିଷ୍ଣୁଙ୍କ ପୂଜା ତୁଳସୀ ବିନା ଅଧୁରା ବୋଲି ଧରାଯାଏ, କାରଣ